ଶ୍ରୋତା ବନ୍ଧୁ, ଆପଣଙ୍କୁ ସାଦର ପ୍ରଣାମ। ଆମ୍ଭ ସଭିଙ୍କର ପ୍ରତିଟି ଦିନ ସୂର୍ଯ୍ୟୋଦୟରୁ ଆରମ୍ଭ ହୋଇଥାଏ। ବିଛଣା ଛାଡ଼ି ଆମ୍ଭେ ଭଗବାନଙ୍କ ଉଦ୍ଦେଶ୍ୟରେ ମୁଣ୍ଡିଆଟିଏ ମାରି ନିଜର କର୍ମ ଆରମ୍ଭ କରିଥାନ୍ତି। ସମାଜ ଓ ପରିବେଶ ଉପରେ ନିର୍ଭରଶୀଳ ଆମ ଜୀବନ। ଆମ ଭିତରୁ ଅନେକ ନିଜକୁ ବଡ଼ ବୁଦ୍ଧିଆ, ବେଶୀ ପାରିଲାପଣର ଅଧିକାରୀ ଭାବି ଅନ୍ୟକୁ ହେୟ ଦୃଷ୍ଟିରେ ଦେଖନ୍ତି। ଏହି କ୍ରମରେ କାହାଣୀଟିଏ। ନିଜକୁ ଧାର୍ମିକ ବୋଲାଉଥିବା ଜଣେ ଧନୀ ବ୍ୟକ୍ତିଙ୍କ ଗୃହକୁ ଜଣେ ସନ୍ନ୍ୟାସୀ ଆସିଥିଲେ। ତାଙ୍କର ଭୋଜନ ନିମନ୍ତେ ବଜାରରୁ କ୍ଷୀର କିଣି ଆଣିବାକୁ ଧନୀ ବ୍ୟକ୍ତି ନିଜ ଚାକରଙ୍କୁ ପଠାଇଲେ। କିଛି ସମୟ ପରେ ଚାକର ଫେରିଆସି ପଚାରିଲା, "ଧଳା ଗାଈର କ୍ଷୀର ଆଣିବି ନା କାଳି ଗାଈର କ୍ଷୀର ଆଣିବି?" ଧନୀ ଲୋକ ଜଣକ ବିରକ୍ତ ହୋଇ ଚାକରକୁ ଗାଳିଗୁଲଜ କଲେ। ଅତିଥିଙ୍କ ଭୋଜନ ବିଳମ୍ବ ହେବ, ଶୀଘ୍ର କ୍ଷୀର ଆଣିବାକୁ ତାଗିଦ କଲେ। ଆଗନ୍ତୁକ ଅତିଥିଙ୍କ କାନରେ ଧନୀ ବ୍ୟକ୍ତିଙ୍କର ବିରକ୍ତି ଭାବର କଥା ପଡ଼ିଲା। ସେ ଦୁଃଖ ପ୍ରକାଶ କରି ଧନୀଙ୍କୁ କହିଲେ, "ମୋତେ ଭୋଜନ ଦେବା ପାଇଁ ମୋ ଭଳିଆ ଜଣେ ମଣିଷକୁ ଏପରି ଗାଳି ଦେବା ଉଚିତ ହେଲା ନାହିଁ।" ସମସ୍ତଙ୍କ ଠାରେ ଭଗବାନଙ୍କର ସତ୍ତା ବିଦ୍ୟମାନ। ଆଉ ଦିନକର ଘଟଣା। ସନ୍ନ୍ୟାସୀ ନାମଦେବ ଭିକ୍ଷା ସାରି ଏକ ଗାଁ ମୁଣ୍ଡ ବରଗଛ ମୂଳେ ବସି ଭୋଜନ ନିମନ୍ତେ ନିଜ ଗଣ୍ଠିଲିରୁ ରୁଟି ଆଣି ଆଗରେ ରଖିଲେ। ପଛରେ ଥିବା ଗଣ୍ଠିଲିରୁ ଘିଅ ଆଣିବା ବେଳେ କାହୁଁ ଏକ କୁକୁର ଆସି ରୁଟିକୁ ନେଇ ଦୌଡ଼ିଲା। ଘିଅ ଡବାକୁ ଧରି ନାମଦେବ ପଛରୁ ଡାକିଲେ, "ପ୍ରଭୁ, ଘିଅ ନିଅନ୍ତୁ। ଖାଲି ରୁଟି ଖାଇବା ରୁଚିକର ହେବ ନାହିଁ।" ସେ କୁକୁରକୁ ପ୍ରଭୁ ପ୍ରଭୁ ଡାକି ଯାଉଥିବା ସମୟରେ ସ୍ୱୟଂ ଭଗବାନ ପ୍ରକଟ ହେଲେ। ଆମେ ମନ୍ଦିରକୁ ଯାଉ, ଠାକୁରଙ୍କୁ ଦର୍ଶନ କରି ନିଜର ସ୍ୱାର୍ଥ ପୂରଣ ପାଇଁ ପ୍ରାର୍ଥନା କରୁ, ନାନା ଫଳମୂଳ ଭୋଗ ଲଗାଉ। ମନ୍ଦିର ଦ୍ୱାରଦେଶରେ ବସିଥିବା ଭିକାରୀକୁ ଟଙ୍କାଟିଏ ଦେବାକୁ କୁଣ୍ଠା କରୁ। ବିବାହ, ବ୍ରତ ଇତ୍ୟାଦି ଭୋଜି ଉତ୍ସବରେ ଏ ସମାଜରେ ବଡ଼ ଲୋକ ବୋଲାଉଥିବା ଅତିଥିମାନଙ୍କୁ ଆଦର ସହକାରେ ଖାଇବାକୁ ଦେଉ। ଖାଇବାକୁ ପରସା ଯାଇଥିବା ଖାଦ୍ୟରୁ ସେମାନେ ଅର୍ଦ୍ଧେକ ବି ଖାଇନଥାନ୍ତି। ଅପରପକ୍ଷରେ ଦ୍ୱାରଦେଶରେ ବୁଭୁକ୍ଷୁମାନେ ଘଣ୍ଟା ଘଣ୍ଟା ଅପେକ୍ଷା କରି କେତେକ ସ୍ଥାନରେ ନିରାଶ ହୋଇ ଫେରିଥାନ୍ତି। ଏମିତି ଦିଅ ଅଛି କାହିଁ ହାତ ପସାରି ଭୋଗ ଖାଇ। ସିନ୍ଧୁ ଦେଶ ରାଜା ରହୁଗଣ କପିଳ ମୁନିଙ୍କ ନିକଟକୁ ବ୍ରହ୍ମଜ୍ଞାନ ଶିଖିବା ପାଇଁ ପାଲିଙ୍କିରେ ଯାଉଥିବା ବେଳେ ପାଲିଙ୍କି ବୋହୁଥିବା ଚାରିଜଣ ବାହକଙ୍କ ମଧ୍ୟରୁ ଜଣେ ଅସୁସ୍ଥ ହେଲେ। ତା ପରିବର୍ତ୍ତେ ଆଉ ଜଣେ ବାହକ ଖୋଜା ପଡ଼ିଲା। ରାସ୍ତାରେ ବୁଲୁଥିବା ଜଡ଼ ଭରତଙ୍କୁ ବାହକ ଭାବରେ ଧରି ଆଣିଲେ। ସେ ପାଲିଙ୍କି କାନ୍ଧରେ ବୋହି ଚାଲିଲେ। ସେ ଯାଉଥିବା ସମୟରେ ଜନ୍ଦା ପିମ୍ପୁଡ଼ିରେ ଦେଖିଲେ ଡେଇଁ ପଡୁଥିଲେ, କାରଣ ପ୍ରତ୍ୟେକ ଜୀବଠାରେ ସେ ଭଗବାନଙ୍କୁ ଦର୍ଶନ କରୁଥିଲେ। କାଳେ ସେହି କ୍ଷୁଦ୍ର ଜୀବଟି ପାଦରେ ଦଳି ହୋଇଯିବ। ଏପରି ହେବା ଫଳରେ ପାଲିଙ୍କି ହଲି ଯାଉଥିଲା। ପାଲିଙ୍କିରେ ରହୁଗଣ ରାଜା ହଲି ଯାଉଥିଲେ। ବାହକମାନଙ୍କୁ ଧମକ ଦେବାରୁ ପୁରାତନ ବାହକମାନେ ଠିକ ଅଛନ୍ତି ବୋଲି କହିଲେ। ଭରତଙ୍କ ପ୍ରତି ଦୋଷାରୋପ କରି ମଝିରେ ମଝିରେ ଡେଇଁବା, ଦୌଡ଼ିବା ଢଙ୍ଗ ସବୁ ରାଜାଙ୍କୁ ଜଣାଇଲେ। ରାଜା ରହୁଗଣ ରାଗିଯାଇ ଭରତଙ୍କୁ ଅପମାନ ସୂଚକ ଭାଷାରେ କହିଲେ, "ଆରେ, ତୁ ବଞ୍ଚି ଥାଉ ଥାଉ ମଲା ଭଳି ହେଉଛୁ। ଭଲ ଭାବରେ ଚାଲ।" ରାଜାଙ୍କ କଲ୍ୟାଣ ନିମନ୍ତେ ଭରତ ମୁହଁ ଖୋଲିଲେ, "ହେ ରାଜନ, ମୁଁ ବଞ୍ଚି ଥାଉ ଥାଉ ମୃତ, ଏକଥା ଠିକ୍, ମୁଁ ମାନୁଛି। ଏ ସାରା ଜଗତ ବଞ୍ଚି ଥାଉ ଥାଉ ମୃତ। ଏ ପାଲିଙ୍କି ମୃତ। ତୁମେ ପାଲିଙ୍କିରେ ବସି ମଧ୍ୟ ମୃତ। ଜ୍ଞାନୀ ବ୍ୟକ୍ତି ଈଶ୍ୱରଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟକ୍ତି ବା ବସ୍ତୁକୁ ସତ୍ୟ ମନେ କରନ୍ତି ନାହିଁ। ଏଥିରେ ରାଜା କିଏ, ସେବକ କିଏ, ଏ ପ୍ରକାର ଭେଦଭାବ କେବଳ ବ୍ୟାବହାରିକ ଦୃଷ୍ଟିରୁ ଠିକ୍। ତାତ୍ତ୍ୱିକ ଦୃଷ୍ଟିରୁ ଦେଖିଲେ ମୁଁ ଓ ତୁମେ ଏକ ଅଟନ୍ତି।" ଭରତଙ୍କର ବିଦ୍ବତ୍ତାପୂର୍ଣ୍ଣ କଥା ଶୁଣି ରାଜା ଚମକି ପଡ଼ିଲେ। ପାଲିଙ୍କିରୁ ଓହ୍ଲାଇ ଆସି ଭରତଙ୍କ ପାଦ ତଳେ ପଡ଼ିଗଲେ। ନିଜର ସନ୍ଦେହ ମୋଚନ ପାଇଁ ଅନେକ ପ୍ରଶ୍ନ ପଚାରି ଯଥାର୍ଥ ଉତ୍ତର ପାଇଥିଲେ। ଶ୍ରୋତା ବନ୍ଧୁ, ଏ ସମାଜରେ ରହୁଗଣଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ପୋଥି, ପୁରାଣ, ପ୍ରବଚନ, ଅନୁଶାସନ ଅଲୋଡ଼ା ହୋଇଯାଇଛି। ଆମିଷ ଭୋଜନ ନହେଲେ ନ ଚଳେ। ଦୈନନ୍ଦିନ କେତେ ଯେ ଜୀବ ହତ୍ୟା କରାଯାଉଛି, ତାର କଳନା ନାହିଁ। ଲୁଣ୍ଠନକାରୀ, ଯୁଦ୍ଧଖୋର, ଉଗ୍ରବାଦୀ ଶକ୍ତି କବଳରେ ସହସ୍ରାଧିକ ଜୀବନ ଚାଲି ଯାଉଥିବା ଅବସରରେ ଆତ୍ମସମୀକ୍ଷାର ବେଳ ଆସିଛି। ସକଳ ଘଟେ ନାରାୟଣ, ବସତି ଅନାଦି କାରଣ।